ସେମାନେ କେବଳ ଧର୍ମ ଏବଂ ସଂସ୍କୃତିକୁ କୁଠାରଘାତ କରିବା ପାଇଁ ହିନ୍ଦୁ ଛଦ୍ମବେଶରେ ଅଣ ହିନ୍ଦୁ ମାନେ ଏଇଟାକୁ କରୁଛନ୍ତି। ଇଏ ମୁସଲମାନ ପୋଲିସ ବୋଲି ଆମକୁ ବାଡ଼ଉଛି, ସେଠି ମୁସଲମାନ ପୋଲିସ ବୋଲି ଆମକୁ ଟାର୍ଗେଟ କରି ବାଡ଼ଉଛି। ଲ ଆଣ୍ଡ ଅର୍ଡର ସିଚୁଏସନ ବର୍ତ୍ତମାନ କ୍ରିଏଟ ହେଇ ସାରିଛି। ସିଧାସଳଖ ଚିତ୍ର ମଧ୍ୟ ମୁଁ ଦେଖେଇବି। ଇଏ ହେଉଛି ଲୋହିଆ ଏକାଡେମୀ ସାମ୍ନାର ଚିତ୍ର। ବର୍ତ୍ତମାନ ହେତୁବାଦୀ ଏବଂ ହିନ୍ଦୁବାଦୀଙ୍କ ଭିତରେ ଏ ଯେଉଁ ମାରପିଟ ଏବଂ ଗଣ୍ଡଗୋଳ ଏବଂ ଟେକା ପଥର ଫିଙ୍ଗାର ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି କିଭଳି ଭାବେ ହାତାହାତି ପରିସ୍ଥିତି ବର୍ତ୍ତମାନ ଉପୁଜିଛି। ଟେକା ପଥର ଉଡ଼ୁଛି ଏବଂ ଏହା ସହିତ ଉଭୟଙ୍କ ଉପରେ ଆକ୍ରମଣ ପାଇଁ ବର୍ତ୍ତମାନ ଏ ଯେଉଁ ଜୋରଦାର ଚାଲିଛି, ଆକ୍ରମଣ ଜୋରଦାର ଚାଲିଛି। ସିଧାସଳଖ ଚିତ୍ର ଦେଖିବେ କିଭଳି ଭାବେ ହେତୁବାଦୀଙ୍କ ଉପରେ ଯେଉଁଭଳି ଭାବେ ଆକ୍ରମଣ କରୁଛନ୍ତି ଏବଂ ହେତୁବାଦୀମାନେ ପାଲଟା ଆକ୍ରମଣ ମଧ୍ୟ ଜାରି ରଖିଛନ୍ତି। ଚିତ୍ର ଦେଖୁଛନ୍ତି କିଭଳି ଭାବେ ଲ ଆଣ୍ଡ ଅର୍ଡର ସିଚୁଏସନ ବର୍ତ୍ତମାନ କ୍ରିଏଟ ହେଇଛି ଅଲରେଡି। ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଟେକା ପଥର ଉଡ଼ୁଛି, ମାରପିଟ ମଧ୍ୟ ଆରମ୍ଭ ହୋଇସାରିଛି। ପୋଲିସ ଥାଇ ମଧ୍ୟ ପୋଲିସ ଉପସ୍ଥିତିରେ କିଭଳି ଭାବେ ଇଏ ଏଭଳି ଏକ ଘଟଣା ଏଭଳି ନିଶ୍ଚିନ୍ତ ରୂପେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ କିଭଳି ଭାବେ ଇଏ ଯେଉଁ ପରିସ୍ଥିତି ନିଶ୍ଚିନ୍ତ ରୂପେ ଆପଣ ଦେଖୁଥିବେ କିଭଳି ଭାବେ ଗେଟ୍ ଭାଙ୍ଗି ଭିତରକୁ ପଶୁଛନ୍ତି ଏବଂ ଟେକା ମାରି ପଥର ମାରି କାଚ ମଧ୍ୟ ଭାଙ୍ଗୁଛନ୍ତି ଏବଂ ସେମାନେ ମଧ୍ୟ ପାଲଟା ଆକ୍ରମଣ କରୁଛନ୍ତି। ମଧ୍ୟ ପୋଲିସ ଭ୍ୟାନ୍ ମଧ୍ୟ ପହଞ୍ଚିଛି। ଚିତ୍ର ଦେଖିବ କିଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ମୁତୟନ ହୋଇଛନ୍ତି। ଚିତ୍ର ଦେଖୁଛନ୍ତି କିଭଳି ଭାବେ ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଆପଣ ଲୋହିଆ ଏକାଡେମୀ ସାମ୍ନାରୁ ଆପଣ ଚିତ୍ର ଆମେ ଦେଖାଉଛୁ କିଭଳି ଭାବେ ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ନିଶ୍ଚିନ୍ତ ରୂପେ ବର୍ତ୍ତମାନ ପୋଲିସ ସେମାନଙ୍କୁ ଘଉଡ଼ଉଛି। ପୋଲିସ ବର୍ତ୍ତମାନ ସେମାନଙ୍କୁ ଆସି ଅଟକଉଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ହିନ୍ଦୁତ୍ୱ ଉପରେ ଆକ୍ରମଣ ହେଲା, ହିନ୍ଦୁତ୍ୱକୁ ବଦନାମ କରୁଥିବା ଲୋକମାନଙ୍କ ଦ୍ୱାରା ପୋଲିସ ସାମ୍ନାରେ ପ୍ରେସ୍ ସାମ୍ନାରେ ହିନ୍ଦୁତ୍ୱ ଉପରେ ଆକ୍ରମଣ ହେଲା ଏବଂ ସେହି ହିନ୍ଦୁତ୍ୱକୁ ଏହି ରାଜ୍ୟ ସରକାରର ପ୍ରଚଳିତ ପୋଲିସ ଆମକୁ ବର୍ତ୍ତମାନ ରୋକୁଛି। ଏଇଟା ହେଉଛି ଏ ରାଜ୍ୟ ସରକାର, ଏ ରାଜ୍ୟ ବିଧର୍ମୀ ପ୍ରଶାସନ ଆଉ ଏ ରାଜ୍ୟ ପୋଲିସର ପ୍ରକୃତ ରୂପ। ଏମାନେ ହିନ୍ଦୁ ବିରୋଧୀ, ହିନ୍ଦୁତ୍ୱ ବିରୋଧୀଙ୍କୁ ଏମାନେ କୋଡ଼ରେ ବସେଇଛନ୍ତି, ତାଙ୍କୁ ଏମାନେ ସୁରକ୍ଷା ଦେଉଛନ୍ତି। ଆମ ହିନ୍ଦୁ ଭାଇମାନେ ଓପାସରେ ଆସିଛନ୍ତି, ତାଙ୍କୁ ଏମାନେ ମାରୁଛନ୍ତି, ସେମାନେ ପଥର ଫିଙ୍ଗୁଛନ୍ତି। ଏଇ ହେଲା ଆଜି ଓଡ଼ିଶାରେ ହିନ୍ଦୁତ୍ୱର ଏବଂ ହିନ୍ଦୁମାନଙ୍କର ଅବସ୍ଥା। ଏଇଟା ଆପଣମାନଙ୍କ ସାମ୍ନାରେ ତାଙ୍କର କୌଣସି ବୈଜ୍ଞାନିକ ମତ ନାହିଁ, ତାଙ୍କର କୌଣସି ଡାକ୍ତରୀ ମତ ନାହିଁ। ସେମାନେ କେବଳ ଧର୍ମ ଏବଂ ସଂସ୍କୃତିକୁ କୁଠାରଘାତ କରିବା ପାଇଁ ହିନ୍ଦୁ ଛଦ୍ମବେଶରେ ଅଣ ହିନ୍ଦୁମାନେ ଏଇଟାକୁ କରୁଛନ୍ତି। ସେମାନେ ଆପଣ ଦେଖନ୍ତୁ ପୋଲିସ ସେମାନଙ୍କୁ ବର୍ତ୍ତମାନ ଯେଉଁଭଳି ଭାବେ ଘଉଡ଼ଉଛି, ଏ ଚିତ୍ର ଦେଖୁଛନ୍ତି କିଭଳି ଭାବେ ସମସ୍ତଙ୍କୁ ଉଠାଇ ନେଉଛି ଗୋଟିଏ ପରେ ଗୋଟିଏ। ଏ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବିଶୃଙ୍ଖଳାକାରୀଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଉଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ ବର୍ତ୍ତମାନ ଆକ୍ସନ ମୋଡ଼ରେ କମିଶନରେଟ୍ ପୋଲିସ ପହଞ୍ଚି ଏବଂ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି କିଭଳି ଭାବେ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଉଠାଇ ନେଉଛି କମିଶନରେଟ୍ ପୋଲିସ। ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ମୁକାବିଲା କରାଯାଇପାରିବ ଇଏ ଚିତ୍ର ଦେଖୁଛନ୍ତି କିଭଳି ଭାବେ ସମସ୍ତଙ୍କୁ ଉଠାଇ ନେଉଛି ପୋଲିସ। ଇଏ ଲୋହିଆ ଏକାଡେମୀ ସାମ୍ନାର ଚିତ୍ର ଦେଖୁଛନ୍ତି ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି ଗୋଟେ ପ୍ରକାର କୁହାଯାଇପାରେ। ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ଏଠୁ ଉଠାଇ ନେଉଛି। ବିଶୃଙ୍ଖଳା ଯେହେତୁ ବଢ଼ୁଛି ସେଥିପାଇଁ ଗୋଟେ ପ୍ରକାର ଆଇନ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ମୁକାବିଲା କରିବା ପାଇଁ ପୋଲିସ ପ୍ରଶାସନ ତୟାର ଅଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ଭ୍ୟାନ୍ରେ ପୋଲିସ ସେମାନଙ୍କୁ ଉଠାଇ ନେଉଛି। ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଇଏ ମୁସଲମାନ ପୋଲିସ ବୋଲି ଆମକୁ ବାଡ଼ଉଛି, ସେଠି ମୁସଲମାନ ପୋଲିସ ବୋଲି ଆମକୁ ଟାର୍ଗେଟ କରି ବାଡ଼ଉଛି। ଆମେ ବିରୋଧ କରିବୁ, ଆମେ ବିରୋଧ କରିବୁ। ହିନ୍ଦୁ କହିଲା ବୋଲି ଆମେ ରାଗିଲୁ, ସେ ଆମକୁ ଗାଳି ଦେଲେ ହିନ୍ଦୁ ବୋଲି ଆମକୁ କହିଲେ ଆମ ମା ନେଇଗଲେ ଚିତ୍ର ଦେଖୁଛନ୍ତି କିଭଳି ଭାବେ ପୋଲିସ ବର୍ତ୍ତମାନ ସମସ୍ତଙ୍କୁ ଉଠାଇ ନେଉଛି ଏବଂ ବର୍ତ୍ତମାନ ଗୋଟେ ପ୍ରକାର ପୋଲିସ ସମସ୍ତଙ୍କୁ ଯେଉଁ ଯୁବକମାନେ ରହିଛନ୍ତି ସମସ୍ତଙ୍କୁ ପୋଲିସ ଉଠାଇ ନେଉଛି। ଏ ଚିତ୍ର ଦେଖୁଛନ୍ତି ନିଶ୍ଚିନ୍ତ ରୂପେ ଏଥିରୁ ଜଣାପଡ଼ୁଛି କିଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି, ଗୋଟେ ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲ ବାହାର ରହିଛି। ଯେଉଁଭଳି ଭାବେ ଆପଣ ଚିତ୍ର ଦେଖୁଛନ୍ତି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି।
संपूर्ण चित्र आपण देखु जंदी कह दउ छी कॅमेरा रे आपण स्क्रीन रे मधन देखु जंदी व्यापक पोलीस वर्तन मुतन कराय छी पोलीस को बढे जाय छी जो रही जंदी पोलीस अधिकारी रही जंदी से माने घटना को नियंत्रण करया पय वर्तन सब प्रकार चेष्टा जारी रखि जंदी ए चित्र आपण देखु जंदी लोहिया अकादमी सामना रु वर्तमान गोटे प्रकार पुलिस पक्षरु कमिशन पुलिस पक्षरु जो पदक्षेप निया निश्चित रूप ए सिचुएशन को किभ कंट्रोल कर सफल भाव से ये जो समस्या रही समाधान करें बर्तमान सब प्रकार बंदोबस्त जारी रही है जो मैंने हिंसाकारी जो रही जो मैंने गंडगोल सृष्टि करुलिस बर्तन उठे नौ तेज समस्या समाधान के देखा बाकी रहा भुवनेश्वर कैमेरा पर्सन राजीव जगन्नाथ रिपोर्ट प्रदीन टीवी।